ଆପଣ ଜାଣିଛନ୍ତି କି, ଆଜି ଆମେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜା କରୁଛୁ, ସେ ସେଠାକୁ ଆସିବା ପୂର୍ବରୁ କେଉଁଠି ଏବଂ କେଉଁ ରୂପରେ ପୂଜା ପାଉଥିଲେ? ପୁରାଣର ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୁରାଣ କଥା ଅନୁସାରେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପିଣ୍ଡ ଦେହ ତ୍ୟାଗ ପରେ ତାହା ଏକ ଦିବ୍ୟ ନୀଳମଣିରେ ପରିଣତ ହୋଇଥିଲା। ଏହି ମଣିକୁ ଜଙ୍ଗଲର ଶବର ରାଜା ବିଶ୍ୱାବସୁ ଗୁପ୍ତ ଗୁଫାରେ ନୀଳମାଧବ ଭାବରେ ପୂଜା କରୁଥିଲେ। ଦେବତାଙ୍କର ଏହି ରୂପ ଏତେ ମନୋହର ଥିଲା ଯେ ଯିଏ ଥରେ ଦେଖୁଥିଲା, ସେ ସେଇଠି ହଜି ଯାଉଥିଲା। ମାତ୍ର ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶରେ ବ୍ରାହ୍ମଣ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ସେହି ଜଙ୍ଗଲକୁ ଆସିଲେ। ସେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରି ଚତୁରତାର ସହ ନୀଳମାଧବଙ୍କ ଗୁପ୍ତ ସ୍ଥାନ ଦେଖିନେଲେ। କିନ୍ତୁ ପୁରାଣ କହେ, ଯେତେବେଳେ ରାଜା ସେଠାରେ ପହଞ୍ଚିଲେ, ନୀଳମାଧବ ସେଠାରୁ ଅନ୍ତର୍ଧାନ ହୋଇଯାଇଥିଲେ। ଭଗବାନ ଶୂନ୍ୟବାଣୀ କଲେ, ଚିନ୍ତା କର ନାହିଁ, ଧର୍ମ ସ୍ଥାପନା ହେବ। ଏହି ଦାରୁରେ ମୁଁ ପୁନଃ ପ୍ରକଟ ହେବି। ଧାନ ହୋଇଯାଇଥିଲେ। ଭଗବାନ ଶୂନ୍ୟବାଣୀ କଲେ, "ମୁଁ ଆଉ ନୀଳମାଧବ ରୂପରେ ପୂଜା ପାଇବି ନାହିଁ, ବରଂ ସମୁଦ୍ରରେ ଭାସି ଆସୁଥିବା ଦାରୁ ରୂପରେ ପ୍ରକଟ ହେବି।" ଆଉ ସେଇଥିପାଇଁ ଆଜି ମହାପ୍ରଭୁ କାଠର ମୂର୍ତ୍ତିରେ ପୂଜା ପାଉଛନ୍ତି। ପୁରାଣର ଏହି ଅଦ୍ଭୁତ କାହାଣୀ ଆପଣଙ୍କୁ କେମିତି ଲାଗିଲା? ଏମିତି ଆହୁରି ପୁରାଣ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।